ବିକେ ପାଣ୍ଡିଆନ୍, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳନ୍ତର ଏସବୁ ମୁଖ୍ୟ କାର୍ପଡ଼ତାର ଥିଲେ ସେ ସମୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଘଟଣା। ନିଶ୍ଚିତ ସେ ନବୀନ ନିବାସରେ ରହିକରି ଆତ୍ମଗୋପନ କରିଛନ୍ତି ଏବଂ ସେଇଠୁ ତାଙ୍କର ନିଜର କୋଟି ଚାଳନା କରୁଛନ୍ତି। କେମିତି ରାଜସ୍ୱର ଲୁଟ୍, କେମିତି କେଉଁଠୁ ଲୁଟ୍ ହେବ, କେମିତି କେଉଁଠୁ ଅର୍ଥ ଯୋଗାଡ଼ କରାଯିବ, ସବୁ କଥା ସେ କରୁଛନ୍ତି। ଇଏ ଗୋଟେ ଧର୍ମଶାଳାରେ ଚିରାଚରିତ ଭାବେ 20ରୁ ଉର୍ଦ୍ଧ୍ୱ ବୟସ ଧରି ଏ ଯେଉଁ ବେଆଇନ ଖନନ କରାଯାଉଥିଲା ଏବଂ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଯାଉଥିଲା। ଧର୍ମଶାଳାରେ ବିଧାୟକ ପରିବର୍ତ୍ତନ ହେବା ପରେ ହିମାଂଶୁ ଶେଖର ସାହୁ ଯିଏ ଆସିଲେ ନୂତନ ବିଧାୟକ ଭାବେ ନିର୍ବାଚିତ ହେଲା ପରେ ଏହା ଉପରେ ସିଏ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଯେମିତି ଖଣି ଖନନକୁ ଟ୍ରାନ୍ସପରେନ୍ସି ୱେରେ ହେଉ, କାରଣ ଡେଭଲପମେଣ୍ଟ କାମ ନହେଲେ ଯଦି ବନ୍ଦ କରାଯାଏ ଡେଭଲପମେଣ୍ଟ କାମ ପ୍ରଭାବିତ ହେବ ସାରା ରାଜ୍ୟରେ, ମାନେ ଉପକୂଳ ଓଡ଼ିଶାରେ ମୁଖ୍ୟତଃ କରି ଡେଭଲପମେଣ୍ଟ କାମ ପ୍ରଭାବିତ ହେବ, ସେଥିପାଇଁ ସେ କରିଛନ୍ତି। ଏବଂ ଯେଉଁମାନେ ବିଗତ ବର୍ଷରେ ଲୁଟ୍ କରିଥିଲେ ସେମାନେ କେତେ ଲୁଟ୍ କରିଛନ୍ତି, କେଉଁ ସମୟରେ ହେଇଛି, କେମିତି ହେଇଛି, ଏହାର ପୂର୍ଣ୍ଣ ଆକଳନ ପାଇଁ କାଲି ଏକ ଉଚ୍ଚସ୍ତରୀୟ ଟିମ୍ ନେଇ ସେ ଧର୍ମଶାଳା ଖଣିଖାଦାନ ଅଞ୍ଚଳରେ ଚଢ଼ଉ କରି ତଦନ୍ତ ପୂର୍ବତନ ଯେଉଁମାନେ ବିଧାୟକଙ୍କର ଯେଉଁମାନେ ଥିଲେ ସହଯୋଗୀ ଥିଲେ ସେମାନଙ୍କ ନେତୃତ୍ୱରେ ସବୁ ଲୁଟ୍ ହେଉଥିଲା। ଲିଜ୍ ଧରି ଯେଉଁମାନେ ଥିଲେ ବିକେ ପାଣ୍ଡିଆନ୍, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳନ୍ତର ଏସବୁ ମୁଖ୍ୟ କାର୍ପଡ଼ତାର ଥିଲେ ସେ ସମୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଘଟଣା। ନିଶ୍ଚିତ ସେ ନବୀନ ନିବାସରେ ରହିକରି ଆତ୍ମଗୋପନ କରିଛନ୍ତି ଏବଂ ସେଇଠୁ ତାଙ୍କର ନିଜର କୋଟି ଚାଳନା କରୁଛନ୍ତି। କେମିତି ରାଜସ୍ୱର ଲୁଟ୍, କେମିତି କେଉଁଠୁ ଲୁଟ୍ ହେବ, କେମିତି କେଉଁଠୁ ଅର୍ଥ ଯୋଗାଡ଼ କରାଯିବ, ସବୁ କଥା ସେ କରୁଛନ୍ତି।